ସନ୍ଧ୍ୟାରେ ହୋଇଥାନ୍ତା ବାହାଘର। ବର ବେଶ ଧରି ବରଯାତ୍ରୀ ଧରି ବାହା ହେବାକୁ ଯିବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ପହଞ୍ଚିଗଲା ବିବାହିତା ପ୍ରେମିକା। ପ୍ରେମିକା ଦାଣ୍ଡପିଣ୍ଡାରେ ଧାରଣାରେ ବସିଥିବା ବେଳେ ବାରିପଟେ ଚମ୍ପଟ ମାରିଲା ପ୍ରେମିକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ କରସିଂ ଗ୍ରାମରେ। ବିବାହିତ ପ୍ରେମିକା ଜଣକ ହେଲେ ଗାଙ୍ଗପୁର ଥାନା ଅନ୍ତର୍ଗତ ବିଞ୍ଚଣା ଗ୍ରାମର ରଶ୍ମିତା ନାୟକ ଓ ଯୁବକ ଜଣକ ମଧ୍ୟ ସେହି ଗ୍ରାମର ତାଙ୍କ ପଡ଼ୋଶୀ ସୁଧୀର ନାୟକ। ସୂଚନା ଅନୁସାରେ ରଶ୍ମିତା 2007ରେ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର 10 ଓ 8 ବର୍ଷର 2ଟି ପୁଅ ଅଛନ୍ତି। 2015ରେ ତାଙ୍କର ପଡ଼ୋଶୀ ରହୁଥିବା ଯୁବକଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ ହେଲା। 2017ରେ ତାଙ୍କ ସ୍ୱାମୀ ଏ ବିଷୟରେ ଜାଣିବା ପରେ ତାଙ୍କୁ ଘରୁ ବାହାର କରିଦେଲେ, ଫଳରେ ରଶ୍ମିତା ଓ ସୁଧୀର ପୁରୀ ଜଗନ୍ନାଥ ମନ୍ଦିରରେ 2017ରେ ବିବାହ କରି ସୁରତ ଚାଲିଗଲେ। କିଛିଦିନ ସୁରତରେ ରହିବା ପରେ ବିଜୟବାଡ଼ା ଚାଲି ଆସିଲେ। ସେଠାରେ ରହୁଥିବା ବେଳେ 2020ରେ ଉଭୟଙ୍କ ମଧ୍ୟରେ ମନମାଳିନ ଝଗଡ଼ା ଆରମ୍ଭ ହୋଇଗଲା। ଏନେଇ ରଶ୍ମିତା ଥାନାର ଦ୍ୱାରସ୍ଥ ହେବାରୁ ପୋଲିସ ଏକ ମାମଲା ରୁଜୁ କରି ସୁଧୀରକୁ ଜେଲ୍ ପଠାଇଦେଲେ। ସେ ବିଷୟରେ ସେମିତି କିଛି ଆମେ ତ ଜାଣିନୁ, ତଥାପି ଜାଣିଛି ଶୁଣିଛି ଯାହା ମୁଁ, ସେ ଆସିଥିଲା, ଆସି ଗୋଟେ ଝିଅ ଆସିଥିଲା, ସେ ତ ଆମ ଗାଁର ନୁହଁ, କିମ୍ବା ଏଇ ଯେଉଁ ପୁଅ କଥା, ପୁଅ ବି ଆମ ଗାଁର ନୁହଁ, ସେ ଆମର ରିଲେଟିଭ୍ କୌଣସି ଇଏ ନେଇକି ସେ ପୁଅ ଆସିଥିଲା। ଏ ଝିଅ ବି ସେଇ ପୁଅ ବାହା ହେଉଛି ବୋଲି ଝିଅ ଯେଉଁ ଆସିକି ବସିଥିଲା, ଶୁଣିକି ଆସିକି ବସିଥିଲା, ଯେ କ'ଣ ହେଲା ଆଉ ତା ବିଷୟରେ ଆମେ କିଛି ସେମିତି କହିପାରିବୁନି। ସେଇଟା ମୁଁ ତ ଏପର୍ଯ୍ୟନ୍ତ ଶୁଣିନି, ତଥାପି ମୁଁ ଟିକେ ଯାହା ଶୁଣିଛି ସେ ବନ୍ଦ କରିଛନ୍ତି ବୋଲି ମୁଁ ଶୁଣିଛି, କିନ୍ତୁ ତାପରେ ସେ ଝିଅ ଆସିଥିଲା ପୁଣି ଆଉ ଥରେ ବୋଲି ମୁଁ ଶୁଣିଛି, ସେ ଯାଇଛି, ଯାଇକି ସେଇଠି କ'ଣ ତାଙ୍କର କଥାବାର୍ତ୍ତା ହେଇଥିବ, ଆଇ ସହିତ କ'ଣ କଥାବାର୍ତ୍ତା ହେଇଛି ବୋଲି ମୁଁ ବି ଟିକେ ଟିକେ ଶୁଣୁଛି। ଘଟଣାଟି ହେଲା, ସେ ଗୋଟେ ଝିଅ ଯିଏକି ପିଞ୍ଚଣା ଗାଙ୍ଗପୁରରୁ ଆସିକିରି 11ଟାରୁ 12ଟା ଭିତରେ ସେ ଛକରେ ଗୋଟେ ଫଟୋ ଧରି ବୁଲୁଥିଲା, ସେ ସମସ୍ତଙ୍କୁ ଦେଖାଉଥିଲା ତମ ଦୋକାନୀକୁ। ଆମେ ଯୁବ ସଂଘକୁ ଖବର ଆସିଲା ଯେମିତି ଗୋଟେ ଝିଅଟେ ଅସହାୟ ଭାବରେ ବୁଲୁଛି, ଆମେ ତା ପାଖରେ ଯାଇ ପହଞ୍ଚିଲୁ, ତାଠୁ କଥା ପଚାରିଲୁ କ'ଣ ହେଇଛି କ'ଣ, ସତ୍ୟାସତ୍ୟ ପଚାରିଲା ପରେ ସେ କହିଲା ଯେ ବିଞ୍ଚଣାର ଗୋଟେ ପୁଅଟେ ଯିଏକି ମୋତେ ପ୍ରତାରଣା କରି ଭଲ ପାଇ ବସିଥିଲା ଏବଂ ମନ୍ଦିରରେ ବାହା ହେଇଥିଲା, କିନ୍ତୁ ସେ ମୋତେ ପରମୁହୂର୍ତ୍ତରେ ଧୋକା ଦେଲା ପରେ ସେ ଥାନାରେ କେସ୍ କରିଥିଲା, ସେ ପିଲା ବି ଆରେଷ୍ଟ ହେଇଥିଲା, ଆରେଷ୍ଟ ହେଇକିରି ବେଲ୍ରେ ଆସିଛି, ସିଏ କରସିଂରେ ତା ବଡ଼ମା ଘରେ ଆସି ଲୁଚିକିରି ଆଜି ମ୍ୟାରେଜ୍ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ କହିବା ପରେ ଆମେ ତାଠୁ ଫଟୋ ଦେଖିଲୁ। ଫଟୋ ଦେଖିଲା ପରେ ଜାଣିପାରିଲୁ ଯେ ଏଇଟା ସେ ପିଲାଟାକୁ ଆମେ ଏଇଟା ଦେଖିଛୁ, ସେ ତା ବଡ଼ମାହାରେ ରୁହେ, ସେଠୁ ତାକୁ ନେଇକିରି ତା ଘରକୁ ଯାଇଥିଲୁ। ଘରକୁ ଗଲା ପରେ ସେ ପୁଅ ତ ନଥିଲା, ତା ବାପା ଥିଲା, ସେମାନେ କହିଲେ ନାଇଁ ପୁଅ ପଳେଇଛି କୁଆଡ଼େ ବାହାରକୁ। ପଚାରିଲି କୁଆଡ଼େ ଯାଇଛନ୍ତି କ'ଣ, ତାର ବାହାଘର ଅଛି କି, ନା ହଁ ବାହାଘର କେବେ ଅଛି କ'ଣ ଆମେ ଜାଣିନୁ ଏମିତି କହିଲେ, କିନ୍ତୁ ଦେଖିଲା ବେଳକୁ ସେ ସମୟରେ ଟେଣ୍ଟ ବାଲା ଆସିଲା, ଆସିଲା ପରେ ସେ ଝିଅ କହିଲା ଏଇଠି ଦେଖନ୍ତୁ ଭାଇ ଟେଣ୍ଟ ଆଜି ମାରୁଛନ୍ତି, ଆଜି ହିଁ ତାର ବାହାଘର, ମୋତେ ଟିକେ ସାହାଯ୍ୟ କରନ୍ତୁ। ଆମେ ଡାକିଲୁ ଠିକ୍ ଅଛି, ତାଙ୍କ ବାପାଙ୍କୁ ଡାକା ଏଠିକି, ସେ ଲୋକମାନେ କେହି ମଧ୍ୟ ତାକୁ ସହଯୋଗ କଲେନି କି ତା ସହିତ କଥାବାର୍ତ୍ତା କରିବାକୁ ଆସିଲେନି। ଆମେ ଯାହା ଯୁବ ସଂଘର ଭାଇମାନେ ଏବଂ ଗ୍ରାମର କିଛି ଲୋକ ଆମେ ରହିକି ତାକୁ ଖାଇବା କରି ତାକୁ ଜଗି ରହିଲୁ, ଏଭଳି ସନ୍ଧ୍ୟା ହେଇଗଲା କେହି ଦେଲେନି, ବାଧ୍ୟ ହେଇକି ଆମେ ତାକୁ କହିଲୁ ତମେ ପୋଲିସର ସହାୟତା ନିଅ, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି କଲୁ। ପୋଲିସକୁ ସେ ଖବର ଦେଲା ପରେ ଆମର ବୁଗୁଡ଼ା ଆଇଏଏସ୍ ସାର୍ ଯାଇ ପହଞ୍ଚିଲେ, ସେ ତାଠୁ ସତ୍ୟାସତ୍ୟ ପଚାରି ଯେହେତୁ ସେ ଜଗନ୍ନାଥ ପ୍ରସାଦ ଏରିଆରେ ବାହା ହେଉଛି, ତେଣୁ ଜଗନ୍ନାଥ ପ୍ରସାଦ ପୋଲିସକୁ ସେ ଇନଫର୍ମ କଲେ ଏବଂ ଏସ୍ଟିଓ ସାର୍ଙ୍କୁ ଜଣାଇଲା ପରେ ଏସ୍ଟିଓ ସାର୍ ସେଥିରେ ହସ୍ତକ୍ଷେପ କରି ଜଗନ୍ନାଥ ପ୍ରସାଦ ପୋଲିସ ସହାୟତାରେ ଝିଅ ଯାଇକିରି ସେଇ ବାହାଘର ସମୟରେ ପହଞ୍ଚିଲେ ଏବଂ ସେ ବାହାଘରକୁ ବନ୍ଦ କଲେ। ବାହାଘରକୁ ବନ୍ଦ କଲା ପରେ ସେ ଯେଉଁ ଝିଅରେ ଇଏ ଯାଉଥିଲା ପୁଣି ବାହା ହେବା ପାଇଁ, ସେ ଝିଅ ଘର ଲୋକ ତାଙ୍କୁ ଅଟକ ରଖିଲେ ଯେ ତମେ ଯଦି ଏଇଭଳି କରିକିରି ଆମ ଝିଅକୁ ବାହା ହେଉଥିଲ, ଆମର ତ ଅସୁବିଧା ହେଲା, ତାହେଲେ ଆମର କ୍ଷତିପୂରଣ କିଏ ଦେବ, ସେଠୁ ତାକୁ ରଖିଥିଲେ। ରଖିଲା ପରେ ସେ ଲକ୍ଷେ ଟଙ୍କା କ୍ଷତିପୂରଣ ସେମାନେ ଡିମାଣ୍ଡ କରିଥିଲେ, ସେ ଲକ୍ଷେ ଟଙ୍କା କ୍ଷତିପୂରଣ ଦେଇ ସେଠାରୁ ସେ ଶିଶୁପାଳ ହେଇସାରିଲା। ଏ ଝିଅଟି ଯେହେତୁ କୋର୍ଟରେ କେସ୍ ଅଛି ତାର ଚାଲିଛି, ସେ ଝିଅଟି ଯାଇଛି କୋର୍ଟର ଆଶ୍ରୟ ନ। କିଛି ମାସ ହେଲା ସୁଧୀର ଆସିବା ପରେ ରଶ୍ମିତାଙ୍କୁ କିନ୍ତୁ ଆପଣେଇ ନଥିଲେ। ଏ ଭିତରେ ଅନ୍ୟତ୍ର ବାହା ହେବା ପାଇଁ ଠିକ୍ଠାକ୍ କରି କରସିଂଠାରେ ରହୁଥିବା ତାଙ୍କର ସମ୍ପର୍କୀୟ ଘରକୁ ଆସି ବାହା ହେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିବାହିତ ପ୍ରେମିକା ପହଞ୍ଚି ସବୁ ଗଡ଼ବଡ଼ କରିଦେଲା। ପୁଅଙ୍କ ଘର ହେଉଛି ବିଞ୍ଚଣା, ସେ ମୋତେ କିଛି ଦିନ ତଳେ ମନ୍ଦିରରେ ବିବାହ କରିଥିଲେ,
ତାପରେ ଏବେ ମୁଁ ଶୁଣିବାକୁ ଚାହୁଁଛି ଯେ ସେ ଅଲଗା ଜାଗାରେ ମ୍ୟାରେଜ୍ କରୁଛନ୍ତି, ତ ତାହେଲେ ମୁଁ କ'ଣ କରିବି? ସେମାନେ ମୋତେ ଅନ୍ୟ ଲୋକ ସହିତ କହୁଛନ୍ତି ଯେ ଆଉ ଯାହା କିଛି କହିବାର ଅଛି ଆମକୁ କୁହ, ଆମେ ସମସ୍ୟାର ସମାଧାନ କରିବୁ। ସେମାନେ କ'ଣ କହିବେ? ଯାହା ଭୁଲ କରିଛି ମୁଁ କରିଛି କି ତାଙ୍କେ କରୁଛନ୍ତି, ସିଏ ଆସିଲେ ସିନା ମୁଁ କ'ଣ କହିବି, କିନ୍ତୁ ବାହାର ଲୋକ ମୁଁ କ'ଣ ବା କହିବି? ଆଉ ସେମାନେ ଚାହୁଁଛନ୍ତି ଆଉ ଟଙ୍କା କି ପଇସା ଦେଇକି ମୋତେ କ'ଣ ଏଇ ସମସ୍ୟାର ସମାଧାନ କରିବେ? ଦରକାର ନାହିଁ ସାର୍, ଟଙ୍କା କେହି କମାଉନାହାନ୍ତି, ସମସ୍ତେ କମାଉଛନ୍ତି। ମୁଁ ବି କାଲି କୁଲି ଖଟେଇକି ମୁଁ ଟଙ୍କା କମେଇ ପାରିବି, କିନ୍ତୁ ମୋତେ ଗୋଟେ ପରିଚୟ ମିଳିବ କି ସାର୍? ପରିଚୟ ମିଳିବ ନା? ମୋତେ ଦରକାର ଗୋଟେ ପରିଚୟ, ଯେହେତୁ ମୋ ଜୀବନଟା ଯେମିତି ସେ ଖରାପ କରିଦେଇଛନ୍ତି ସେମିତି ସେ ମୋ ଜୀବନ ସାରା ଜୀବନ ରହିବି, ନାହିଁ ତ ମୁଁ କେସ୍ କରିବି। ମୋର ଟଙ୍କା ପଇସା କିଛି ବି ଦରକାର ନାହିଁ ସାର୍। ଆଉ ଏଇ ଧାରଣାରେ ଯେତେ ଦିନ ପର୍ଯ୍ୟନ୍ତ ମୋତେ ସେ ଦେଖା ନ ଦେଇଛନ୍ତି ଆଉ ମୋତେ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଇ ଧାରଣାରେ ଭୋକ ଉପାସରେ ବସି ମୋତେ ମାରିଦିଅନ୍ତୁ ପଛେ ସେମାନେ, କିନ୍ତୁ ମୁଁ ଏଠି ବସି। ମୁଁ ଥାନାରେ କେସ୍ ଦେଇଥିଲି ଆଉ ଗାଙ୍ଗପୁର ଥାନାବାଲା ଯାଇକି ତାଙ୍କୁ ଭୁବନେଶ୍ୱରରୁ ନେଇକି ଆସିଥିଲେ, ତାପରେ କୋର୍ଟ ଫାରୱାର୍ଡ଼ କରିଥିଲେ। କୋର୍ଟ ଫାରୱାର୍ଡ଼ରୁ ସେ ବେଲ୍ରେ ଆସିଥିଲେ, ବେଲ୍ରେ ଆସି ପୁଣି ଗୋଟେ ସାଙ୍ଗରେ ଏଙ୍ଗେଜମେଣ୍ଟ କରିଥିଲେ, ସେଠିକି ଯାଇକି ମୁଁ ସେଇ ଏଙ୍ଗେଜମେଣ୍ଟରେ ଭାଙ୍ଗିଥିଲି। ତାପରେ ଏବେ ଏଠି ଅଲଗା ଦେଖିଲେ ସେଇ ବିଛଣା ଛାଡ଼ିଦେଲେ, କାରଣ ସେଇ ଜାଗାମାନଙ୍କରେ ଆଉ ପ୍ରସ୍ତାବ ଠିକ୍ ହେଇପାରିଲାନି। ସେଇଥିପାଇଁ ଏବେ ତାଙ୍କ ବଡ଼ ମାଆ ଘରେ ଆସିକି ପୁଅ ହେଇକି ଏଇଠି କେଉଁଠି ବାହାଘର କରୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେମାନେ ବାହାରକୁ ନ ବାହାରିଛି, କେତେ ଦିନ ସେମାନେ ଭିତରେ ରହିବେ? ଯେହେତୁ ତାଙ୍କର ଆଜି ବାହାଘର, କେତେ ଦିନ ରହିବେ? ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ମୁଁ ଏଠୁ ଉଠିପାରିବି। ବ୍ୟୁରୋ ରିପୋର୍ଟ, ରିପୋର୍ଟ ଷ୍ଟୁଡିଓ।